ମୟୂରଭଞ୍ଜ ଜିଲ୍ଲାର ବିଶୋଇ ଥାନା ଅଞ୍ଚଳରେ ଜୈନେକ ବିବାହିତା ମହିଳାଙ୍କୁ ବଳାତ୍କାର ମାମଲାରେ ଅଭିଯୁକ୍ତଙ୍କୁ ରାଇରଙ୍ଗପୁର କୋର୍ଟରେ 10 ବର୍ଷ ସଶ୍ରମ କାରାଦଣ୍ଡ ଶୁଣାଣି କରାଯାଇଛି। ସୂଚନାଯୋଗ୍ୟ, ବିଶୋଇ ଥାନା ଅଞ୍ଚଳରେ ଜୈନେକ ବିବାହିତା ମହିଳା ଏକୁଟିଆ ରହୁଥିଲେ। ତାଙ୍କର ସ୍ୱାମୀ ପରିବାର ପ୍ରତିପୋଷଣ ପାଇଁ ଗୁଜରାଟକୁ ଦାଦନ ଭାବରେ କାମ କରିବାକୁ ଯାଇଥିଲେ। ରାତିରେ ବିବାହିତା ମହିଳା ପରିସ୍ରା ପାଇଁ ବାହାରକୁ କବାଟ ଖୋଲି ଯାଇଥିବାରୁ ସୁଯୋଗ ଦେଖି କାମୁକ ମୋହନ ମାଝୀ ନିଜର କାମ ବାସନା ପୂରଣ ପାଇଁ ଭୁଜାଲି ଧରି ଅନ୍ଧାରିଆ ରାତିରେ ତାଙ୍କ ଘର ଭିତରକୁ ପଶି ଯାଇଥିଲେ। ପରିସ୍ରା ସାରି ଘର ଭିତରକୁ ପଶି କବାଟ ଦେଲାବେଳକୁ କାମାସକ୍ତ ମୋହନ ମାଝୀ ଭୁଜାଲି ଦେଖାଇ ମହିଳାଙ୍କୁ ବଳାତ୍କାର କରିଥିଲା। ପୀଡିତା ମହିଳା ଜଣକ ଏଭଳି ଦୁଃଖଦ ଘଟଣାକୁ କାହାରିକୁ କହିପାରିନଥିଲେ। ପରେ ସ୍ୱାମୀଙ୍କୁ ଜଣାଇଥିଲେ। ସ୍ୱାମୀ ତାଙ୍କର ଗୁଜରାଟରୁ ଘରକୁ ଆସି ଆସାମୀଙ୍କ ବିରୋଧରେ 10 ତାରିଖ ବିଶୋଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାକୁ ନେଇ ବିଶୋଇ ଥାନାରେ 33-23 କେସ୍ ମାମଲା ରୁଜୁ ହୋଇଥିଲା। ଏହି ମାମଲାର ଆଜି ରାଇରଙ୍ଗପୁର କୋର୍ଟରେ ଶୁଣାଣି କରାଯାଇଥିଲା। ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ବି ସୁଜାତା ପୋଲିସ ତଦନ୍ତ ପାରିପାର୍ଶ୍ୱିକ ଘଟଣା ଏବଂ 13 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଅଭିଯୁକ୍ତ ମୋହନ ମାଝୀଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡ ସହ 10,000 ଟଙ୍କା ଜୋରିମାନା ଅନାଦାୟ 1 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ସରକାରୀ ଓକିଲ ଭାବେ ସରକାରଙ୍କ ପକ୍ଷରୁ ପଙ୍କଜ ଦାସ ପରିଚାଳନା କରିଥିଲେ। ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ କୋର୍ଟର ସରକାରୀ ଓକିଲ ଭାବେ କାର୍ଯ୍ୟରତ ଅଛି। ଆଜି ମାନ୍ୟବର ଅଦାଲତ ଏକ ବଳାତ୍କାର ମାମଲାର ରାୟ ଶୁଣାଇଛନ୍ତି। ଏହି ଘଟଣାର ଆସାମୀ ମୋହନ ମାଝୀଙ୍କୁ ବଳାତ୍କାର ମାମଲାରେ ମାନ୍ୟବର ଅଦାଲତ 10 ବର୍ଷ ସଶ୍ରମ କାରାଦଣ୍ଡ ସହିତ 10,000 ଟଙ୍କା ଜରିମାନା ଅନାଦେୟ 1 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହି ଘଟଣାର ଆସାମୀ ଜନୈକା ବିବାହିତା ପୀଡ଼ିତାଙ୍କୁ ରାତିରେ ତାଙ୍କର ଘରେ ତାଙ୍କର ପରିବାରବର୍ଗ ଅନୁପସ୍ଥିତ ଥିବା ସମୟରେ ସେ ପରିସ୍ରା କରିବା ପାଇଁ ବାହାରକୁ ବାହାରିଥିଲେ। ସେହି ସମୟରେ ଆସାମୀ ତାଙ୍କ ଘର ଭିତରକୁ ପଶିଯାଇ ଲୁଚି ରହିଥିଲା। ପୀଡ଼ିତା ତାଙ୍କ ଘର ଭିତରକୁ ପଶିଲା ପରେ ସେ ତାକୁ ଭୁଜାଲି ଦେଖାଇ ତାକୁ ବଳାତ୍କାର କରିଥିଲା। ସେହି ସମୟରେ ତାଙ୍କ ସ୍ୱାମୀ ତାଙ୍କ ଶାଶୁ ଘରେ କେହି ଉପସ୍ଥିତ ନଥିଲେ। ତାଙ୍କ ସ୍ୱାମୀ ଗୁଜରାଟରେ କାର୍ଯ୍ୟରତ ଥିଲେ। ତାପରେ ତାଙ୍କ ସ୍ୱାମୀ ଖବର ପାଇ ଆସିଲା ପରେ ଥାନାରେ ଏତଲା ଦେଇଥିଲେ ଏବଂ ଏତଲା ଅନୁସାରେ ପୋଲିସ ଆସାମୀକୁ ଗିରଫ କରି କେସର ତଦନ୍ତ କରି କୋର୍ଟରେ ଦାଖଲ କରିଥିଲେ। ବିଷୟରୁ ଅନୱାର ହୁସେନଙ୍କ ରିପୋର୍ଟ, ଏଓ ଓଡ଼ିଶା।